ତୁଳରାଶି କିଙ୍ଗ ଅଫ୍ ୱାନ୍ସ ଥ୍ରୀ ଅଫ୍ କପ୍ସ ଦ ଷ୍ଟାର କାର୍ଡ଼ ଯେମିତି ଆଜି ଆପଣ ଷ୍ଟାର ହୋଇଯାଇଛନ୍ତି ବହୁତ ଖୁସି ରହିବେ ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିବ କୌଣସି କାମର ଆଜି ଦୁଇ ଗୁଣା ଫଳ ଆପଣଙ୍କୁ ପ୍ରାପ୍ତି ହେବ ମାନ ସମ୍ମାନ ଇଏ ମଧ୍ୟ ପ୍ରାପ୍ତି ହେବ ବହୁତ ବଢ଼ିଆ ଖାଦ୍ୟ ମିଳିବ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ହେବେ ଯଦି ଆପଣଙ୍କ ପ୍ରମୋସନ୍ କିମ୍ବା କିଛି ଆୱାର୍ଡ଼ ପାଇବାର ଯଦି କିଛି କାମ ଏ ବିଷୟରେ କରିବାକୁ ଅଛି ନିଶ୍ଚୟ କିଛି ଷ୍ଟେପ୍ ନିଅନ୍ତୁ ଆପଣଙ୍କ ପାରିବାରିକ ଲାଇଫ୍ରେ ଆଜି ବହୁତ ଖୁସି ମିଳିବ କୌଣସି ଗୁରୁତ୍ୱପୂର୍ଣ୍ଣ ଶୁଭ କାର୍ଯ୍ୟ ମଙ୍ଗଳ କାର୍ଯ୍ୟ ବିବାହଘର ସମ୍ବନ୍ଧିତ ଯେଉଁମାନଙ୍କର କଥା ଚାଲିଛି ଏ କଥାର କିଛି ଆଗକୁ ବଢ଼ିବ ସେଥିପାଇଁକି ବି ଆପଣ କିଛି ପ୍ରୟାସ କରନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଅଛି ଇଏ ବହୁତ ଭଲ ରହିବ ଯଦି ଭାଇଙ୍କ ସହିତ ମନାନ୍ତର ମତାନ୍ତର ଥିଲା ଇଏ ମଧ୍ୟ ଦୂର ହୋଇଯିବ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍ ଶୁଭ ସଂଖ୍ୟା 3 ଶୁଭ ସମୟ 10:05 ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ କ୍ଷୀରର ଟୀକା ଲଗାନ୍ତୁ ଦିନ ଆହୁରି ସୁନ୍ଦର ରହିବ।